ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ମେଡ଼ିକାଲ, କାରଣ ଦୁଇଟା ପିଲାଙ୍କର ଦେହ ଜମାରୁ ବି ଭଲ ନଥିଲା। ଆଉ ଆମେ ବାହାରି ଗଲୁ। ଆଉ ଅଟୋ ଭାଇ କହିଲେ କି ଯେ କଲ୍ କରିକି ତମେ ମାନେ ବାହାରି ଆସ ରାସ୍ତାକୁ, ମୁଁ ଯାଉଛି। ଆଉ ଆମେ ବାହାରି ଗଲୁ। ଆଉ ଆମ ଗାଁ ରାସ୍ତାରେ ଗଲାବେଳେ ଗୁନୁର ଛେଳି ସହ ଦେଖାହେଲା। ଆଉ ସେ ତା ସହିତ ଟିକେ ଖେଳିଲା, ଟିକେ ଗେଲ ହେଲା। ଆଉ ଅଟୋ ଭାଇ ଆସିବା ଏତେ ଡେରି କଲେ ଯେ ଆମେ ପଡ଼ିଶା ଘରେ ଟିକେ ବସି ଯାଇଥିଲୁ। ଭିତରେ ଅଟୋ ଭାଇ ଆସି ଯାଇଥିଲେ ଆଉ ଆମେ ବାହାରି ଯାଇଥିଲୁ। ଅଟୋରେ ବସିଲା ପରେ ଗୁନି ମାର କି ନିଦ। ଆଉ ଆମେ ସିଧା ଯାଇ ମେଡ଼ିକାଲରେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ କେତେ ଭିଡ଼, ବାପରେ। ତାପରେ ମୁଁ ଚାଲି ଯାଇଥିଲି ଟିକେଟ୍ ଆଣିବା ପାଇଁ ଲାଇନ୍ରେ ଛିଡ଼ା ହେବାକୁ। ତାପରେ ଆମେ ଚାଲି ଆସିଥିଲୁ ଓଜନ କରିବା ପାଇଁ। ପ୍ରଥମେ ଝିଅ ଓଜନ ହେଲା, ତାପରେ ପୁଅ ଓଜନ ହେଲା। ରୁଲ୍ସ ଅନୁସାରେ ମେଡ଼ିକାଲର ଓଜନ କରିକି ଭିତରକୁ ଛାଡ଼ନ୍ତି। ଫାର୍ଷ୍ଟ ଟିକେଟ୍ କରିବେ, ତାପରେ ଓଜନ କରିବେ, ଓଜନ କରିକି ଭିତରକୁ ଛାଡ଼ିବେ, ଡକ୍ଟର ଦେଖିବେ। ତାପରେ ଏମାନେ ସମସ୍ତେ ବସି ଯାଇଥିଲେ ଟିକେଟ୍ ସାରିକି, କାହିଁକିନା ତାଙ୍କର ନମ୍ବର ପଡ଼ିନଥିଲା, ସେଥିପାଇଁ ଏମାନେ ଏଇଠି ବସି ଯାଇଥିଲେ। ଆଉ ଆମେ ବି ଏଇଠି ଯାଇକି ବସି ଯାଇଥିଲୁ। ତାପରେ ଏଠି ବସିଲା ଭିତରେ ବୋଉର ଝିଅର ଟିକେ ଖେଳି ଦେଇଥିଲେ। ଦେଖନ୍ତୁ ସେ କେମିତି ଖେଳୁଛନ୍ତି। ତାପରେ ଡକ୍ଟରଙ୍କୁ ଦେଖେଇକି ଆସିସାରିଲା ପରେ ମୁଁ ମେଡ଼ିସିନ ଷ୍ଟୋରକୁ ପଳେଇ ଆସିଥିଲୁ। ଭାଇଙ୍କୁ ପ୍ରେସକ୍ରିପସନ୍ ଦେଇଦେଲି ମେଡ଼ିସିନ ଆଣିବା ପାଇଁ, କାହିଁକିନା ଦୁଇଟା ପିଲାଙ୍କର ମେଡ଼ିସିନ ଆସିଲା। ତାପରେ ମେଡ଼ିସିନ ନେଇକି ଆମେ ବାହାରି ଯାଇଥିଲୁ ଘରକୁ। ଆଉ ହଁ, ଆପଣମାନେ ଯଦି ଏଇ ମେଡ଼ିକାଲକୁ ଆସିବା ପାଇଁ ଚାହୁଁଛନ୍ତି ତାହେଲେ ସର କଲେଜ ଛକରେ ପଚାରିଦେବେ ସେନାପତି ସାର୍ଙ୍କୁ କେଉଁଠି ଦେଖୁଛନ୍ତି। ସାର୍ ସେଇଠୁ ସେ ଲୋକମାନେ କେହି ବି କହିଦେବେ ଆପଣମାନଙ୍କୁ, ଆପଣମାନେ ଆରାମସେ ଆସିକି ଆପଣ ପିଲାମାନଙ୍କୁ ଦେଇପାରିବେ। ଆଉ ବହୁତ ଭଲ ହେଇଯାଉଛନ୍ତି ପିଲା, ମାନେ ବହୁତ ଜଲ୍ଦି। ମାନେ ମେଡ଼ିସିନ ପାନେ ଦୁଇ ପାନେ ଖାଇଲା ଭିତରେ ତୁମ ମାନେ ପାନେ ଖାଇଲା ଭିତରେ ତୁମ ଛୁଆ ପୁରା ସୁସ୍ଥ ହେଇଯିବ। ଏଇଟା ହିଁ ମୋର ଗ୍ୟାରେଣ୍ଟି ତୁମମାନଙ୍କୁ। ଆଉ ବହୁତ ଭଲ ଡକ୍ଟର ସେମାନେ। ଆଉ ତାପରେ ଗେଟ୍ ବାହାରକୁ ଆସିକି ଦେଖିଲା ବେଳକୁ ଆମ ନଈବରା ଭାଇ ଆସିକି ବସି ଯାଇଛନ୍ତି। ମାନେ ଆପଣମାନେ ଭାବିବେନି ନଈବରା ମାନେ ନଈ ପାଣି ମିଶିକି ଦେଉଛନ୍ତି, ସେଇଟା ନାହିଁ। ମାନେ ଆମ ଦେଢ଼ଶୁରଙ୍କ ନାଁ ଅଛି ତ, ସେଇଥିପାଇଁ ମୁଁ କୁହେ ନଈବରା। ସେଠି ଖାଇସାରିଲା ପରେ ଆମେ ବାହାରି ଆସିଥିଲୁ। ଆସିଲା ବେଳେ ଝିଅ ପାଇଁ ଡ୍ରେସ୍ କିଣିବା ପାଇଁ ରହିଯାଇଥିଲୁ। ଆଉ ଚାଲି ଯାଇଥିଲୁ ସପିଂ ମଲ୍। ଆଉ ଦେଖିପାରୁଥିବେ ଏଠି ସବୁ ପ୍ରକାର ଜିନିଷ ମିଳୁଛି। ଆଉ ଭିତରକୁ ଗଲାବେଳେ ମାନେ ଛୁଆଙ୍କର ସବୁ ଉପରେ ମିଳୁଛି, ସେଥିପାଇଁ ଉପରକୁ ପଳେଇ ଆସିଲୁ। ଆଉ ଏଠି ଶ୍ରୀମା କାନ୍ଦିଲା ବୋଲି ଗୋଟେ ଟ୍ୟୁଟ୍ କରୁଛନ୍ତି ସେଠି। ସେ ଝିଅ ନେଇକି ତାଙ୍କୁ ଖେଳାଇଲେ। ପୁଣି ଏତେ କାନ୍ଦିଲା ଯାଇକି ମୋତେ ଲାଷ୍ଟକୁ ବାଧ୍ୟ ହେଇକି ବାହାରକୁ ଆସିବା ପାଇଁ କହିଲେ। ବାହାରେ ଆସିକି ଆମେ ମା ଝିଅ ବସୁଛୁ, ଦେଖନ୍ତୁ କେମିତି। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଝିଅ ପାଇଁ କେଉଁ ଡ୍ରେସ୍ ଆଣିଥିଲି। ଏଇଠି ରଖୁଛି ଭିଡ଼ିଓକୁ। ଜୟ ଜଗନ୍ନାଥ।